ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଛନ୍ତି, ଆମର ଜେଟିଏସ୍ ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମର କ'ଣ ଆସିଯାଇଛି ନା ଭ୍ୟାକେନ୍ସି ଲିଷ୍ଟ ଆସିଯାଇଛି। ତ ଆପଣମାନେ ଦେଖିପାରିଥିବେ କେଉଁ ଜିଲ୍ଲାରେ କେତେ କ'ଣ ପୋଷ୍ଟ କ'ଣ ଅଛି। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା ନା state selection, state wise selection ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଏସବୁ କ'ଣ, ଏଇଟା ଆପଣ ଦେଖିଦିଅନ୍ତୁ ଭିଡ଼ିଓଟା। ଦେନ୍ ତାପରେ ଜୁନିୟର ଟିଚର୍ ପାଇଁ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି? ତା ଭିତରେ କନସେପ୍ଟଟା କ'ଣ ହେଉଛି, ସେଇଟା ଜାଣିଦିଅନ୍ତୁ। ଠିକ୍ ଅଛି? ତ ଯଦି ଆମେ ପ୍ରଥମେ ଦେଖିବା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ କଥା, ହେଲା, ଏଇଟା କ'ଣ ଆପଣ ଫାଷ୍ଟ ଜାଣନ୍ତୁ। ଯେତେବେଳେ ଆପଣ ସିଟି କରିଥିଲେ, ଯେତେବେଳେ ଆପଣ ଡିଏଲ୍ଇଡ଼ି କରିଥିଲେ, ଏଣ୍ଟ୍ରାନ୍ସ ଦେଇଥିଲେ, ନୁହେଁ କି? ତ ଡିଏଲ୍ଇଡ଼ିରେ ଯେତେବେଳେ ଆପଣ ଏଣ୍ଟ୍ରାନ୍ସ ଦେଇଥିଲେ, ତ ସେତେବେଳେ କ'ଣ ହେଇଥିଲା ଦେଖନ୍ତୁ। ଆମେ ଆମର ସିଟି ସ୍କୁଲ୍ 66ଟା ସିଟି ସ୍କୁଲ୍ ମାନେ 6600 ସିଟ୍, କିନ୍ତୁ ଆମେ ଧରି ନେବା, ମନେ କରନ୍ତୁ 6500 ସିଟ୍ ଆମର ଅଛି ସିଟିରେ। ଠିକ୍ ଅଛି? ତ 6500 ଯେଉଁ ସିଟ୍ ଅଛି, ଯେତେବେଳେ ଏଣ୍ଟ୍ରାନ୍ସ ଆମେ ଦେଉଛନ୍ତି ଟ୍ରେନିଂ ପାଇଁ, ଠିକ୍ ଅଛି, ତ ଆମେ ଏଣ୍ଟ୍ରାନ୍ସ ଦେଲେ, ସେଥିରୁ ଆମେ ଓଡ଼ିଶାରେ କ'ଣ 6500 ଛୁଆଙ୍କୁ କ'ଣ ପୁରା ବାଛିକି ଅଲଗା କରିଦିଆହେଲା, ବାଛି ନିଆହେଲା। 6500 ପିଲା ମଧ୍ୟରୁ ତାଙ୍କୁ କ'ଣ ଥିଲା, ପ୍ରିଫରେନ୍ସ ଥିଲା ଯେ ପିଲାମାନେ ପ୍ରିଫରେନ୍ସ ଦେଲେ ଯେ ସେ କେଉଁ ସିଟି ସ୍କୁଲରେ ଯାଇକି ଟ୍ରେନିଂ ନେବେ। ହେଲା, ମନେ କରନ୍ତୁ ଗୋଟେ ପିଲା ରହିଲା ଆମର, ସେ କହିଲା ଯେ ମୁଁ ବାଲେଶ୍ୱର ଡାଏଟ୍ରେ କ'ଣ ନେବି ନା ଟ୍ରେନିଂ ନେବି। ତ ଫାଷ୍ଟ ପ୍ରିଫରେନ୍ସ ବାଲେଶ୍ୱର ଡାଏଟ୍ ଦେଇଥିଲା, ଦେନ୍ ତା'ର ବାଲେଶ୍ୱର ଡାଏଟ୍ରେ ସିଲେକ୍ସନ୍ ହେଲା। ଠିକ୍ ଅଛି? ତ ଯଦି ମନେ କରନ୍ତୁ ଡାଏଟ୍ରେ ସିଟ୍ ଫିଲ୍ଅପ୍ ଥାନ୍ତା, ଦେନ୍ ସେକେଣ୍ଡ ପ୍ରିଫରେନ୍ସ ଯେଉଁଠି ଦେଇଥିଲା, ସେଇଠି ତାକୁ ହେଇକି ଆସିଥାନ୍ତା, ନୁହେଁ କି? କଥା ଆକ୍ଚୁଆଲି ଏଇଆ। ତ ଷ୍ଟେଟ୍ ସିଲେକ୍ସନ୍ରେ ଆକ୍ଚୁଆଲି ଯଦି ବୁଝିବା, ମୋଟାମୋଟି କନସେପ୍ଟ ହିଁ ପାଖାପାଖି ସେଇଆ। ତ ଷ୍ଟେଟ୍ ସିଲେକ୍ସନ୍ ଆକ୍ଚୁଆଲି କ'ଣ ହେଇଥାଏ, ଯଦି ବୁଝିବା ଆମେ ଷ୍ଟେଟ୍ ସିଲେକ୍ସନ୍ କଥା, ତ ଆପଣ ଜାଣିଛନ୍ତି ଜୁନିୟର ଟିଚର୍ ଆମର 20,000 ଭ୍ୟାକେନ୍ସି ଆସିଛି, 19,992, କିନ୍ତୁ ତାକୁ ଭାବିନେବା ଯେ 20,000 ଭ୍ୟାକେନ୍ସି ମନେ କରନ୍ତୁ ଆମର ଆସିଛି। ଠିକ୍ ଅଛି? ତ ଷ୍ଟେଟ୍ ସିଲେକ୍ସନ୍ ହେଲେ ଆକ୍ଚୁଆଲି କ'ଣ ହେବ ଦେଖିଦିଅନ୍ତୁ। ଆମର 20,000 ଟୋଟାଲ୍ ଭ୍ୟାକେନ୍ସି ଆସିଛି, ନୁହେଁ କି? ତ ସମଗ୍ର ଓଡ଼ିଶାରୁ ନା ଆପଣ କ'ଣ ଦେବେ, ଏକ୍ଜାମ୍ ଦେବେ। ଠିକ୍ ଅଛି? ତା ଭିତରୁ ସମଗ୍ର ଓଡ଼ିଶାରୁ 20,000 ପିଲାଙ୍କୁ ହିଁ ସେମାନେ କ'ଣ କରିବେ ନା ବାଛି ନେବେ। ଠିକ୍ ଅଛି? ତାପରେ ଯେଉଁ ପିଲା ଯେଉଁ ଜିଲ୍ଲାର ପ୍ରିଫରେନ୍ସ ଦେଇଥିବ, ତାର ସେଇ ଜିଲ୍ଲାରେ ହେବ। ହେଲା, ମନେ କରନ୍ତୁ ଗୋଟେ ପିଲା ଅଛି ଆମର ଏ, ଠିକ୍ ଅଛି, ତ ସେ ଫାଷ୍ଟ ପ୍ରିଫରେନ୍ସ ମନେ କରନ୍ତୁ ଆମର ବାଲେଶ୍ୱର ଦେଇଛି। ହେଲା, ସେକେଣ୍ଡ ପ୍ରିଫରେନ୍ସ ମନେ କରନ୍ତୁ ଆମର ଭଦ୍ରକ ଦେଇଛି। ଠିକ୍ ଅଛି? ଥାର୍ଡ଼ ପ୍ରିଫରେନ୍ସ ମନେ କରନ୍ତୁ ଆମର ସେ ମୟୂରଭଞ୍ଜ ଦେଇଛି। ହେଲା, ତ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେଲେ ଆକ୍ଚୁଆଲି ସୁବିଧା କ'ଣ ବା କ'ଣ ହେବ ନା 20,000 ପିଲାଙ୍କୁ ବାଛି ଦିଆଗଲା। ଏ ମନେକର 20,000 ପିଲାଙ୍କ ଭିତରେ ରହିଲା। ଠିକ୍ ଅଛି? ତ ତାକୁ କ'ଣ କରାହେଲା ନା ପ୍ରଥମେ ତାକୁ ବାଲେଶ୍ୱର ଦିଆଯିବ, କାହିଁକିନା ବାଲେଶ୍ୱର ସେ ପ୍ରଥମ ପ୍ରିଫରେନ୍ସ ଦେଇଥିବ। କିନ୍ତୁ ଏ ଯେତିକି ମାର୍କ ରଖିଛି, ତାଠାରୁ ଯଦି ଅଧିକ ମାର୍କ ହେଇଥିବା ପିଲାମାନେ ବି ମନେକର ବାଲେଶ୍ୱରକୁ ପ୍ରଥମ ପ୍ରିଫରେନ୍ସ ମନେକର ଦେଇଥିବେ, ତ ସେମାନେ କ'ଣ ଆଗର ତ ବାଲେଶ୍ୱର ତାଙ୍କର ସିଲେକ୍ସନ୍ ହେବ ନା, ନୁହେଁ କି? ତ ସେତେବେଳେ ତାଙ୍କର ଆଗର ବାଲେଶ୍ୱରରୁ ମନେକର ସିଲେକ୍ସନ୍ ହେଇଗଲା, ବାଲେଶ୍ୱରରୁ ସିଟ୍ ନାହିଁ, ତାହେଲେ କ'ଣ କରାଯିବ ନା ସେକେଣ୍ଡ ପ୍ରିଫରେନ୍ସ ଏ କାହାକୁ ଦେଇଥିଲା ନା ଭଦ୍ରକକୁ, ତ ଭଦ୍ରକ ଦିଆହେଲା। ଯଦି ଭଦ୍ରକରେ ବି ସେମିତି ପରିସ୍ଥିତି, ମନେକର ସିଟ୍ ନାହିଁ, ତାହେଲେ କେଉଁଠି ଦିଆଯିବ? ମୟୂରଭଞ୍ଜରେ ସେ ପାଇବ। ତାର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେଲେ କ'ଣ ସୁବିଧା କ'ଣ ନା ଓଡ଼ିଶାର ଆପଣ ଯେକୌଣସି ଜିଲ୍ଲାରେ ପାଇବେ, କିନ୍ତୁ ପୋଷ୍ଟିଂଟା ପାଇବେ ଫିକ୍ସ, ଯେକୌଣସି ଜିଲ୍ଲାର ହଉ ଆପଣ ପାଇବେ। ଠିକ୍ ଅଛି? କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ରେ ସେଇଟା ଅଲଗା ଥାଏ। କ'ଣ ଦେଖନ୍ତୁ, ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କଥା ଯଦି ଆମେ ବୁଝିବା, ଆମର ଜାଣିଛନ୍ତି 20,000 ଆମର ଭ୍ୟାକେନ୍ସି ଆସିଛି। ହେଲା, 20,000, ତାର କ୍ୟାଟେଗୋରୀ ତ ବିଭିନ୍ନ ଭାଗ ହେଇଛି, ଆର୍ଟ୍ସ କ୍ୟାଟେଗୋରୀ, ସାଇନ୍ସ କ୍ୟାଟେଗୋରୀ ଭାଗ ଭାଗ ହେଇଛି, ପ୍ରାଇମେରୀ ବି ଆର୍ଟ୍ସ ସାଇନ୍ସ ଭାଗ ହେଇଛି। ଠିକ୍ ଅଛି? ଯେଉଁଟା ହେବା କଥା ନୁହେଁ ଆକ୍ଚୁଆଲି, ନୁହେଁ କି? କାରଣ ପ୍ରାଇମେରୀରେ ଆର୍ଟ୍ସ ସାଇନ୍ସ କିଛି ନଥାଏ, ସବୁ ସମାନ ହିଁ ଥାଆନ୍ତି, ତାର ପୁଣି ଭାଗ କରିଦିଆ ହେଇଛି। ହଉ, ଆମର ମନେକର 20,000 ଆଇଛି। ହେଲା, ଆ କନସେପ୍ଟଟା ବୁଝନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ରେ କ'ଣ ଆକ୍ଚୁଆଲି ହେଉଛି। ହେଲା, ଯଦି ଏଠି ଆକ୍ଚୁଆଲି ହେବ କ'ଣ, ଆମର ମନେକର 30ଟା ଜିଲ୍ଲାରେ ଭ୍ୟାକେନ୍ସି ଆଇଛି। ଠିକ୍ ଅଛି? ତ 30ଟା ଜିଲ୍ଲାରେ ନା ସବୁ ଜିଲ୍ଲାର ଅଲଗା ଅଲଗା କଟଅଫ୍ ଆସିବ। ବାଲେଶ୍ୱର ଆସିବ ଅଲଗା କଟଅଫ୍, ଭଦ୍ରକର ଅଲଗା, ମୟୂରଭଞ୍ଜର ଅଲଗା, ପୁରୀ, ଖୋର୍ଦ୍ଧା, ସବୁ ଜିଲ୍ଲାର ଅଲଗା ଅଲଗା କଟଅଫ୍ ସବୁ ଆସିବ। ହେଲା, ଏଇଟା ଜାଣିଥାନ୍ତୁ। ତାପରେ କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି କ'ଣ ନା ଦେଖନ୍ତୁ, ମନେକର ଗୋଟେ ପିଲା ଅଛି ଏ ଆଉ ଗୋଟେ ପିଲା ଅଛି ବି। ହେଲା, ଆପଣମାନେ ଜାଣିଛନ୍ତି ଆମର 240 ମାର୍କର ଆମର ପରୀକ୍ଷା ହେବ। ଠିକ୍ ଅଛି? ତ ଏ ଯେତେବେଳେ ଆପଣ ଆପ୍ଲାଏ କରିବେ ଜୁନିୟର ଟିଚର୍ ନା ପ୍ରିଫରେନ୍ସ ଆପଣ ଦେବେ ଯେ କେଉଁ ଜିଲ୍ଲାକୁ ପ୍ରିଫରେନ୍ସ ଆପଣ ଦେବେ। ମନେକର ଏ ତା'ର ଫାଷ୍ଟ ପ୍ରିଫରେନ୍ସ ମନେକର ଦେଇଛି ଆମର ବାଲେଶ୍ୱର, ସେକେଣ୍ଡ ପ୍ରିଫରେନ୍ସ ମନେକର ଦେଇଛି, ସପୋଜ୍ ଆମର ଦେଇଛି ମନେକର ନବରଙ୍ଗପୁର। ହେଲା କି, ନବରଙ୍ଗପୁର ଦେଇଛି। ବି ଗୋଟେ ପିଲା, ସିଏ ତା'ର ଫାଷ୍ଟ ପ୍ରିଫରେନ୍ସ ଦେଲା ମନେକର ନବରଙ୍ଗପୁର, ସେକେଣ୍ଡ ପ୍ରିଫରେନ୍ସ ମନେକର ଦେଲା ଆମର ପୁରୀ ମନେକର। ଠିକ୍ ଅଛି? ତ ଦେଖନ୍ତୁ, 240 ମାର୍କ ପରୀକ୍ଷା ସବୁ ଦେଲେ, କୁହାହେଇଥିଲା କ'ଣ ସବୁ ଜିଲ୍ଲାର ଅଲଗା ଅଲଗା କଟଅଫ୍ ଆସିବ। ଆମର ବାଲେଶ୍ୱରରେ 240 ମାର୍କରୁ ବାଲେଶ୍ୱରରେ କଟଅଫ୍ ହେଇଛି କେତେ ନା 210। 210 ହେଲା କଟ୍ ଅଫ୍। ହେଲା, ନବରଙ୍ଗପୁରରେ ଆଇଲା ଆମର କଟ୍ ଅଫ୍ କେତେ ଆଇଲା ନା, ମନେ କରନ୍ତୁ 180। ନବରଙ୍ଗପୁର ଆଇଲା 180। ଏଇଟା ବୁଝନ୍ତୁ, ଠିକ୍ ଅଛି? ଏ ରଖିଛି, ମନେକର ଏ 220 ରଖିଛି। ହେଲା, ଯଦି ଏ 220 ରଖିଛି, ସେ ଫାଷ୍ଟ କେଉଁଠି ପକାଇଥିଲା? ବାଲେଶ୍ୱର ପକାଇଥିଲା। ବାଲେଶ୍ୱର 210, 10 ମାର୍କ କଟ୍ ଅଫ୍ ଯାଉଛି। କିନ୍ତୁ ଏ କ'ଣ 220 ରଖିଛି, ତାହେଲେ କଟ୍ ଅଫ୍ ଠାରୁ ସିଏ ଅଧିକ ମାର୍କ ରଖିଛି। ତେଣୁ ତାର ପ୍ରଥମେ କେଉଁଠି? ବାଲେଶ୍ୱର ତ ଆରାମସେ ହେଇଯିବ। ଫାଷ୍ଟ ପ୍ରିଫରେନ୍ସ ବାଲେଶ୍ୱର ଥିଲା, ବାଲେଶ୍ୱର ତାର ଆରାମସେ ହେଇଯିବ। ହେଲା, କିନ୍ତୁ ଯଦି ମନେକର, ଠିକ୍ ଅଛି, କିନ୍ତୁ ମନେ କରନ୍ତୁ ଏ ରଖିଲା ଆମର କେତେ ନା 200। ମନେକର ଏ ରଖିଛି କେତେ? 200। କିନ୍ତୁ ବାଲେଶ୍ୱର କଟ୍ ଅଫ୍ କେତେ ଗଲା? 210। ତ ତାର ପ୍ରଥମ ପ୍ରିଫରେନ୍ସ ଯେଉଁ ବାଲେଶ୍ୱର, ଏଠି ହେବ କି? ହେବନି। ସେକେଣ୍ଡ ପ୍ରିଫରେନ୍ସ କ'ଣ ଦିଏ? ନବରଙ୍ଗପୁର। ନବରଙ୍ଗପୁର ଆମର କଟ୍ ଅଫ୍ କେତେ ଯାଇଥିଲା ନା 180। ତା ନବରଙ୍ଗପୁର ଆରାମସେ ହେଇଯିବ, କାରଣ ଏ କେତେ? 200 ରଖିଛି। ନବରଙ୍ଗପୁର ତ ଆରାମସେ ହେଇଯିବ ନା? ଏଇଠି ରହୁଛି ଅସୁବିଧା। ସେକେଣ୍ଡ ପ୍ରିଫରେନ୍ସରେ ହେବ ନାହିଁ। ହେଲା, କାହିଁକି ହେବନି ନା, ସିଟ୍ ଥିଲେ ସିନା ହେବ, ଆଉ ସିଟ୍ ହିଁ ଥିବନି। କାହିଁକି ଦେଖନ୍ତୁ, କହିଦେଉଛି। ଆଚ୍ଛା, ବି କଥା ଲକ୍ଷ୍ୟ କରିବା। ବି ଆମର ଫାଷ୍ଟ ପ୍ରିଫରେନ୍ସ ନବରଙ୍ଗପୁର ଦେଇଥିଲା, ସେକେଣ୍ଡ ପୁରୀ ଦେଇଥିଲା। ନବରଙ୍ଗପୁରରେ କଟ୍ ଅଫ୍ କେତେ ଗଲା ଆମର? 180 ଗଲା। ବି ରଖିଛି ମାର୍କ କେତେ ନା 190। ବି କେତେ ରଖିଛି? 190। ଫାଷ୍ଟ ପ୍ରିଫରେନ୍ସ ନବରଙ୍ଗପୁର ଦେଇଥିଲା, ତ ନବରଙ୍ଗପୁରରେ ଆମର କେତେ? 180 କଟ୍ ଅଫ୍ ଯାଇଛି। ବି ରଖିଛି 190, ତ ତାର ଫାଷ୍ଟ କେଉଁଠି? ନବରଙ୍ଗପୁର ଆରାମସେ ହେଇଯିବ, ନୁହେଁ କି? ବିର ନବରଙ୍ଗପୁର ହେଇଗଲା, କିନ୍ତୁ ଏର ନବରଙ୍ଗପୁର ହେବ କି? ହେବନି। ନିୟମ ରହୁଛି କ'ଣ? ଯେଉଁଟା ଆମେ ପ୍ରଥମ ପ୍ରିଫରେନ୍ସ ଯେଉଁ ଜିଲ୍ଲାକୁ ଦେଇଥିବା, ହେଲେ କି ସେ ଜିଲ୍ଲାର ଯେତେ କଟ୍ ଅଫ୍ ଯାଇଥିବ। ଅର୍ଥ ନବରଙ୍ଗପୁରରେ ଆମର 180 କଟ୍ ଅଫ୍ ଗଲା, ଠିକ୍ ଅଛି? ନବରଙ୍ଗପୁରରେ ଆମର କେତେ କଟ୍ ଅଫ୍ ଗଲା? ମନେ କରନ୍ତୁ 180 କଟ୍ ଅଫ୍ ଆମର ଗଲା। କେଉଁଠି? ନବରଙ୍ଗପୁରରେ, ଠିକ୍ ଅଛି? ନବରଙ୍ଗପୁରରେ 180 କଟ୍ ଅଫ୍ ଗଲା ନା, ଯେଉଁ ପିଲାମାନେ ପ୍ରଥମ ପ୍ରିଫରେନ୍ସ ନବରଙ୍ଗପୁର ଜିଲ୍ଲା ଦେଇଥିବେ ଆଉ ସେମାନଙ୍କର 180 ଠାରୁ ଅଧିକ ମାର୍କ ଥିବ, ଯେମିତି ଆମର ବିର 190 ରଖିଛି, ସେହି ପିଲାମାନଙ୍କୁ ପ୍ରଥମେ ନବରଙ୍ଗପୁରରେ ଦିଆଯିବ, ଚାନ୍ସ ଦିଆଯିବ। ତାପରେ ଯଦି ସିଟ୍ ବଳିଲା, ଦେନ୍ ସେକେଣ୍ଡ ପ୍ରିଫରେନ୍ସ ଯେଉଁମାନେ ନବରଙ୍ଗପୁର ଦେଇଥିବେ, ଯେମିତି ଏ ଦେଇଥିଲା, ଦେନ୍ ଏକୁ ସୁଯୋଗ ଦିଆଯିବ। କିନ୍ତୁ ସେକେଣ୍ଡ ପ୍ରିଫରେନ୍ସ ପର୍ଯ୍ୟନ୍ତ ସିଟ୍ ବଳେ ନାହିଁ, କାରଣ ଯେତିକି ପୋଷ୍ଟ ବାହାରିଛି ନା, ଭ୍ୟାକେନ୍ସି ବାହାରିଛି ନା, ସିଟ୍ ବଳିବନି। ହେଲା, ତ ଏ 200 ମାର୍କ ରଖିକି ନବରଙ୍ଗପୁରରେ ପାଇବନି ସେକେଣ୍ଡ ପ୍ରିଫରେନ୍ସ ଦେଇଥିବାରୁ। ବି 190 ରଖିକି ନବରଙ୍ଗପୁରରେ ପାଇଯିବ, କାରଣ ପ୍ରଥମ ପ୍ରିଫରେନ୍ସ ଦେଇଥିବାରୁ। ତ ଡିଫରେନ୍ସ ହେଉଛି ଏତିକି। ହେଲା, କେଉଁ ଯିଏ ଅଧିକ ମାର୍କ ରଖିଥିବେ ମଧ୍ୟ ପାଇପାରିବନି। ମେନ୍ ହେଉଛି ଜିଲ୍ଲା ଚୟନ କରିବା। ଆଚ୍ଛା, ଜିଲ୍ଲା କିପରି ବି ଚୟନ କରିବୁ? କାହିଁକି ନା ଦେଖନ୍ତୁ, ଯେତେବେଳେ ଆମେ ଆପ୍ଲାଏ, ଧର କାଲି ପାଖରୁ ଆମର କ'ଣ ହେଉଛି, ଆପ୍ଲାଏ ଷ୍ଟାର୍ଟ ହେଉଛି କାଲି ପାଖରୁ ନା, ତ ଆମେ ଯେଉଁ ଆପ୍ଲାଏ କରିବା, ଆମେ କ'ଣ ଜାଣିଛନ୍ତି କି କେଉଁ ଜିଲ୍ଲାରେ କେତେ ପିଲା ଆପ୍ଲାଏ କରିବେ? ଆମେ କ'ଣ ଜାଣିଛନ୍ତି କି? ନା ନା, କେଉଁ ଜିଲ୍ଲାରେ କେତେ କଟ୍ ଅଫ୍ ଯିବ, ଆମେ ତ ଜାଣି ହିଁ ନାହାନ୍ତି, ନୁହେଁ କି? ଆମେ ଏମିତି ହିଁ ଆପ୍ଲାଏ ଆମେ କରିବା ପ୍ରକୃତର। ହେଲା, ତ ଡିଷ୍ଟ୍ରିକ୍ଟ ୱାଇଜ୍ ହେଲେ କ'ଣ, ଲଟେରୀ ସିଷ୍ଟମ୍। ଯଦି ମାନେ ଏମିତି ପରିସ୍ଥିତି ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଯାଉଛି କ'ଣ କି, ତ ଆମେ ଜାଣିନାହାନ୍ତି କେଉଁ ଜିଲ୍ଲାରେ କେତେ କଟ୍ ଅଫ୍ ଯିବ, କେଉଁ ଜିଲ୍ଲାରେ କେତେ ପିଲା ଆପ୍ଲାଏ କରିବେ। ହେଲେ କି ଆପଣ ଦେଖୁଛନ୍ତି, ଯେଉଁ ଜିଲ୍ଲାରେ ବେଶୀ ମନେକର ଭ୍ୟାକେନ୍ସି ବାହାରିଛି, ସବୁ ପିଲା ତ ସେଇଠି ହିଁ ବେଶୀ ଆପ୍ଲାଏ କରିବେ। ହେଲେ କି ତ ଏମିତି ସବୁ ଇସ୍ୟୁ ରହୁଛି। ଯଦି ଏଇଟା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ମନେକର ହୁଅନ୍ତା, ତ ଘଟଣା କ'ଣ ନା ଟୋଟାଲ୍ 20,000 ପିଲାଙ୍କୁ ପୁରା ବାଛିକି ନେଇଯାଆନ୍ତା। ତାପରେ ସିଏ ଯେଉଁ ଯେଉଁ ଜିଲ୍ଲାରେ ସିଏ ପକାଇଛନ୍ତି, ସେଇ ଜିଲ୍ଲାରେ ତାଙ୍କର ହୁଅନ୍ତା। ହେଲା, ଏଠି ଚାନ୍ସେସ୍ ରହୁଛି ପାଇବାର। କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି କ'ଣ କି, ଚାନ୍ସେସ୍ ବହୁତ କମ୍ ଥାଏ ପାଇବାର, ଠିକ୍ ଅଛି? ତ ଏ ଥିଲା ମୂଳ କନସେପ୍ଟ, ଯେଉଁଟା ଆମେ district wise selection, state wise selection difference ହେଉଛି ଏତିକି। ହେଲା କି, ତ ସେଇଟା ଆପଣ ଦେଖନ୍ତୁ, ତାପରେ ଦେଖିକି ଆପଣ ସେଇ ହିସାବରେ ଆପ୍ଲାଏ କରନ୍ତୁ, ଠିକ୍ ଅଛି? ଦେଖିବେ କେର କ'ଣ ଆପ୍ଲାଏ କରିବେ, ସେଇ ହିସାବରେ ଦେଖନ୍ତୁ।